ପ୍ରଥମ ଥର ପାଇଁ ନେପାଳ ସରକାର ମାନିଲେ। ଚୀନ ନେପାଳର ଅଞ୍ଚଳ ଉପରେ କରୁଛି ଅଧିକାର। ନେପାଳର ଭୂମିକୁ ଚୀନ ଅଧିକାର କରିଥିବା ସମ୍ପର୍କରେ ଯାଞ୍ଚ ପାଇଁ ଗଠିତ ହେଲା କମିଟି। ଚୀନ ସମର୍ଥକ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ କ'ଣ ବଦଳୁଛି ଚୀନ ପ୍ରତି ନେପାଳର ଦୃଷ୍ଟିକୋଣ। ଚୀନ ଏକ ବିସ୍ତାରବାଦୀ ଦେଶ ହୋଇଥିବା କାରଣରୁ ସେ ତାର ପଡ଼ୋଶୀ ଦେଶର ଭୂମି ଉପରେ ଧୀରେ ଧୀରେ ଅଧିକାର କରିଥାଏ, ଏହା ସମସ୍ତଙ୍କୁ ଭଲ ଭାବେ ଜଣା। ତିବ୍ଦତ ଉପରେ ଚୀନ ବଳପୂର୍ବକ ଅଧିକାର କରିବା ପରେ ଏବେ ଧୀରେ ଧୀରେ ନେପାଳର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅତିକ୍ରମଣ କରି ବେଆଇନ ଢାଞ୍ଚା ତିଆରି କରିବାରେ ଲାଗିଛି। ଏହା ପୂର୍ବରୁ ନେପାଳରେ କେପି ଶର୍ମା ଓଲିଙ୍କ ନେତୃତ୍ୱରେ ସରକାର ଥିଲା। କେପି ଶର୍ମା ଓଲି ନେପାଳର କମ୍ୟୁନିଷ୍ଟ ପାର୍ଟିର ନେତା ହୋଇଥିବା ବେଳେ ସେ ଜଣେ ଚୀନ ସମର୍ଥକ ଓ ଭାରତ ବିରୋଧୀ ବୋଲି ଜଣାଶୁଣା ଥିଲେ। ତାଙ୍କର ଶାସନ କାଳରେ ଚୀନ ନେପାଳର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବେଆଇନ ଭାବେ କବ୍ଜା କରିବା ସମ୍ପର୍କିତ ଖବର ଆସିଥିବା ସତ୍ତ୍ୱେ ନେପାଳର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ଚୀନ ସହ ନେପାଳର କୌଣସି ପ୍ରକାରର ସୀମା ବିବାଦ ନାହିଁ। ମାତ୍ର କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ଏବେ ଚୀନ ପ୍ରତି ନେପାଳର ଦୃଷ୍ଟିକୋଣ ବଦଳିଛି। ପ୍ରଥମ ଥର ପାଇଁ ନେପାଳ ସ୍ୱୀକାର କରିଛି ଯେ ଚୀନ ତାର ଭୂମି ଉପରେ ଅଧିକାର କରିଛି। ନେପାଳ ସରକାର କହିଛନ୍ତି ଯେ ଚୀନ ସହ ତାଙ୍କର ସୀମା ବିବାଦ ରହିଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଡେଓବା ତାଙ୍କ କ୍ୟାବିନେଟ୍ ବୈଠକରେ ଚୀନ ସହ ସୀମା ବିବାଦର ଯାଞ୍ଚ କରିବାକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନେଇ ଘୋଷଣା କରିଛନ୍ତି। ଏହି କମିଟି ନେପାଳର ହିମାଳୟୀ ଜିଲ୍ଲା ହୁମ୍ଲାକୁ ନେଇ ଚୀନ ସହ ସୀମା ବିବାଦକୁ ଗଭୀର ଭାବେ ଯାଞ୍ଚ କରିବ। ହୁମ୍ଲା ଜିଲ୍ଲାର ନାମାଖାଗାଓ୍ୱର ପୌରପାଳିକାର ଲିମି ଲାପୋଚା ଠାରୁ ଆରମ୍ଭ କରି ହିଲ୍ଲା ଯାଏ ଭୂମିକୁ ଡ୍ରାଗନ୍ ନିଜର ବୋଲି ଦାବି କରିବା ସହ ସେଠାରେ ଚୁପଚାପ ବେଆଇନ ନିର୍ମାଣ କାମ ଆରମ୍ଭ କରିଛି। ଚୀନର ଏହି କାର୍ଯ୍ୟ ସମ୍ପର୍କରେ ଅନେକ ସୂଚନା ବାହାରକୁ ଆସିଥିଲା ଓ ଏହାକୁ ନେଇ ଚୀନ ବିରୋଧରେ ନେପାଳରେ ଉଗ୍ର ବିରୋଧ ପ୍ରଦର୍ଶନ ମଧ୍ୟ ହୋଇଛି। ହେଲେ ନେପାଳର ଚୀନ ସମର୍ଥକ ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏହାକୁ ସ୍ୱୀକାର କରୁନଥିଲେ। ପ୍ରଥମ ଥର ପାଇଁ ନେପାଳ ଚୀନ ଦ୍ୱାରା ତାର ଭୂମି କବ୍ଜା କରାଯିବାକୁ ସ୍ୱୀକାର କରିଛି। ଆପଣଙ୍କର ମନେଥିବ ଯେ ଚୀନ ସମର୍ଥକ କେପି ଶର୍ମା ଓଲି ତାଙ୍କ ଶାସନ କାଳରେ ଚୀନର ପ୍ରରୋଚନାରେ ଭାରତ ସହ ଲିପୁଲେଖକୁ ନେଇ ବିବାଦ ତିଆରି କରାଯିବାକୁ ପ୍ରୟାସ କରିଥିଲେ। ଭାରତ ଅତ୍ୟନ୍ତ ସଂଯମତାର ସହ ଏହାର ଜବାବ ଦେଇଥିଲା। ବର୍ତ୍ତମାନର ଘଟଣାରୁ ସ୍ପଷ୍ଟ ହେଉଛି ଯେ ଚୀନ ପ୍ରତି ନେପାଳର ଓଲି ସରକାର ସମୟର ଦୃଷ୍ଟିକୋଣରେ ପରିବର୍ତ୍ତନ ଆସୁଛି। ଡକ୍ଟର ସମନ୍ୟ ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍‌ପୁଟ୍ ଅର୍ଗସ୍ ନ୍ୟୁଜ୍।